ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର କ୍ୟାମ୍ପସ ପରିସରରେ ଗତ 2 ମାସ ଭିତରରେ ସେକ୍ସ ରାକେଟ୍ ଚାଲିଥିବା ଖବର ଭାଇରାଲ ହେବାରେ ଲାଗିଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ନେଇ ଏକ ଚିଠିକୁ ନେଇ ଅଧ୍ୟୟନ ଛାତ୍ରଛାତ୍ରୀ ସମେତ ତୀବ୍ର ନିନ୍ଦା ପ୍ରତିକାର ଦେଖାଦେଇଛି। ଏଭଳି ଛାତ୍ର ସାତ ଜଣ, ସଭାପତି ଓ ସମ୍ପାଦକ, ବହୁ ଅଭିଭାବକ ଅପପ୍ରଚାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଖବର ମିଥ୍ୟା ବୋଲି ପ୍ରମାଣିତ ହୋଇଛି। କିଛି ଖଳ ପ୍ରକୃତି ବ୍ୟକ୍ତିମାନେ ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ ମିଥ୍ୟା ପ୍ରଚାର ପ୍ରସାର କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଯେଉଁ ଚିଠି ଆସିଛି, ତାହା ବେନାମୀ ଚିଠି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ମିଥ୍ୟା ପ୍ରଚାର ପ୍ରସାର ନିମନ୍ତେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମକୁ ନ୍ୟାୟ ମିଳୁ ଏବଂ ଆମ ମହାବିଦ୍ୟାଳୟକୁ ଯେଉଁମାନେ ମିଥ୍ୟା ଆରୋପ ଲଗାଇଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ହୋଇଥିବାରୁ ଏଭଳି ମିଥ୍ୟା ଆରୋପ ପ୍ରଚାର ପ୍ରସାରଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରସଙ୍ଗ ବୋଲି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ଓ ଜନସାଧାରଣଙ୍କୁ ଜଣାଇଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ଏଭଳି ମିଥ୍ୟା ଅପପ୍ରଚାର ଘୃଣା କରିଛନ୍ତି। ଓଟିଭି ହାୟ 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 ହାୟ, ଓଟିଭି ହାୟ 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 ହାୟ। ମୁଁ ସୁନୀଲ ପାଠୀ, ହିଞ୍ଜିଳିଘାଟ ଅଟୋନମସ୍ ସାଇନ୍ସ କଲେଜର ଛାତ୍ର। କାରଣ ଏକି ଯେ କିଛି ଦୁର୍ନୀତି କଲେଜରେ ହୋଇନଥାଇ ଓଟିଭି ବାଲା ଆଉ ଅର୍ଗସ୍ ନ୍ୟୁଜ୍ ବାଲା, ଏମିତି କିଛି ନ୍ୟୁଜ୍ ବାଲା ଆସିକି କହୁଛନ୍ତି କି କଲେଜରେ ଏମିତି ଖରାପ ବ୍ୟବହାର ହେଉଛି, ଏମିତି କହିଛନ୍ତି। ତାର ପ୍ରତିଯୋଗ ପାଇଁ ଆମେ ଏଠି ବସୁଛୁ। ଦେଖନ୍ତୁ ଆଜ୍ଞା, ଆମର ଆମେ ଯେହେତୁ ଆମେ ପୁରାତନ ଛାତ୍ର ଏବଂ ମୁଁ ଏଇ କଲେଜରେ ପୁରାତନ କଲେଜ ପ୍ରେସିଡେଣ୍ଟ ବି ଥିଲି, ବହୁତ ଦୁଃଖ ଲାଗିଲା ଆମ ଏଲୁମିନି ଆସୋସିଏସନକୁ। କାହିଁକିନା ଆମର ଏଲୁମିନି ଆସୋସିଏସନରେ ଆମର ସଭାପତି ପବିତ୍ର ମୋହନ ପାଣିଗ୍ରାହୀ, ଉପସଭାପତି ସୁଶାନ୍ତ ସାହୁ, ଯୁଗ୍ମ ସମ୍ପାଦକ ନୀଳମଣି ପଟ୍ଟନାୟକ ଆଉ ମୁଁ ନିଜେ ଏବଂ ଆମର ଆଡ଼ଭାଇଜର କମିଟି ଏବଂ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏହି ଖବରଟି ଶୁଣିବାରୁ ବହୁତ ଏମିତି ଦୁଃଖିତ ଲାଗିଛି ଏବଂ ବାଧିଛି ମଧ୍ୟ। ଏକ ଭିତ୍ତିହୀନ ଚିଠିକୁ ନେଇ ତାହା ଏକ କପୋଳକଳ୍ପିତ ଏବଂ ଭିତ୍ତିହୀନ ନ୍ୟୁଜ୍ ଆମ କଲେଜ ନାଁରେ ବଦନାମ କରିବାରୁ ଆମ ସମସ୍ତଙ୍କୁ ବାଧିଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ବ୍ୟକ୍ତି ଆମ କଲେଜକୁ ବଦନାମ କରୁଛନ୍ତି, ତା'ର ସରଜମିନ ତଦନ୍ତ ହେଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଦେଖନ୍ତୁ ଭାଇ, ମିଡ଼ିଆ ବନ୍ଧୁମାନେ ତର୍ଜମନ ଇନକ୍ୱାରି କରନ୍ତୁ, ଯେଉଁଟାକି କଲେଜରେ ପିଲାମାନଙ୍କ ଭବିଷ୍ୟତ ଅଛି, ତାଙ୍କର ପାଠପଢ଼ା ଅଛି, ସମସ୍ତେ ଦୁନିଆ କ୍ଷେତ୍ରରେ। ତେଣୁ ବହୁତ ଦୁଃଖ ଲାଗିଲା ଯେ ଆମ କଲେଜକୁ ଏପରି ବଦନାମ କରିଛନ୍ତି। ଏଣୁ ଏହାର ଇନକ୍ୱାରି କରାଯାଉ ଓ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।